হ্যালো ফ্রেন্স মু প্রজ্ঞা আপন মানুষ স্বাগত করছি আমার চ্যানেল ক্রিয়েটিভ এজুকেশন আইডিয়ু ফ্রেন্ডস আজ আমি ওড়িয়া পেডাগোজি কিছু এম সি ক্যুজ ডিসকস করা আপনার সবু টিচিং এগাম কামরে আসব কিন্তু ফিলাহ এবার যেহেতু সিটি টি আপনার আগক সেই আমি কিছু স্পেশাল ক্লাস করছি তবে চালু আজর ফার্স্ট কোয়েশ্চিনটি আমি স্টার্ট করা ଆମ ଫାଷ୍ଟ କ୍ୱଶ୍ଚନଟି ଆମ ସ୍କ୍ରିନ୍ ଉପରେ ଅଛି ଫାଷ୍ଟ କୋଶ୍ଚିନ୍ଟି କ'ଣ କହୁଛି ନା ଡ୍ୟାସ୍ ଏକ ବୌଦ୍ଧ ଜ୍ଞାନ ଆହରଣ କୌଶଳ ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ କଥନ ଲିଖନ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଆମର ଏଠି ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ୱାନ୍ ଶ୍ରବଣ ଶ୍ରବଣ ଏକ ବୌଦ୍ଧ ଜ୍ଞାନ ଆହରଣ କୌଶଳ ଦେଖନ୍ତୁ ବୋଧଜ୍ଞାନ ଆହରଣ କୌଶଳ କ'ଣ ନା ଯାହାକୁ ଆମେ କହୁଛେ ରିସେପ୍ଟିଭ୍ ସ୍କେଲ ଆହରଣ କୌଶଳ ରିସେପ୍ଟିଭ୍ ସ୍କେଲ ରିସେପ୍ଟିଭ୍ ସ୍କେଲ ଯେଉଁଥିରେ ପିଲାଟି କିଛି ରିସିଭ କରୁଛି ପିଲାଟି ରିସିଭ୍ କରିବା କେଉଁଥିରେ ଶ୍ରବଣ କୌଶଳରେ ହିଁ ପିଲାଟି ରିସିଭ୍ କରିବ ସେ କିଛି ଶୁଣିବ ସେ କିଛି ବୋଧଜ୍ଞାନ ଆହରଣ କଲା ଆଉ ଗୋଟେ ରିସେପ୍ଟିଭ୍ ସ୍କିଲ୍ ଗୋଟେ ଅଛି ଆଉ ଗୋଟେ ଥାଏ କ'ଣ ନା ପ୍ରଡ଼କ୍ଟିଭ୍ ସ୍କିଲ୍ ପ୍ରଡ଼କ୍ଟିଭ୍ ସ୍କିଲ୍ ତ ପ୍ରଡ଼କ୍ଟିଭ୍ ସ୍କିଲେ ପିଲାଟି ଯେଉଁଟା ଏକ୍ସପ୍ରେସ୍ କରିଥାଏ କଥନ ଆଉ ଲିଖନ ମାଧ୍ୟମରେ ପିଲାଟି ଏକ୍ସପ୍ରେସ୍ କରିଥାଏ ତ ସେଇଟା ହେବ ପ୍ରଡ଼କ୍ଟିଭ୍ ସ୍କିଲ୍ ଆଉ ରିସେପ୍ଟିଭ୍ ସ୍କିଲ୍ ଅଣ୍ଡରରେ ଆମର ଯିବ ଶ୍ରବଣ ଶ୍ରବଣ ଆଉ ଗୋଟେ ଯିବ କ'ଣ ନା ପଠନ ପଠନ ଆଉ ଶ୍ରବଣ ଏହି ଦୁଇଟି ରିସେପ୍ଟିଭ୍ ସ୍କିଲ୍ ଅଣ୍ଡରରେ ଯିବ ଆଉ ପ୍ରଡ଼କ୍ଟିଭ୍ ସ୍କିଲ୍ ଅଣ୍ଡରରେ ଯିବ କଥନ ଆଉ ଲେଖନ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚିନ୍ଟି କ'ଣ କହୁଛି ନା କେଉଁଟି ଏନ୍ ସିଏ ଫାଇଭ୍ କହିଛି ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା ଶିକ୍ଷଣ କେବଳ ପାଠ୍ୟପୁସ୍ତକ ନେଇ କରାଯିବ ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ ଭାଷା ଶିକ୍ଷା ব পাঠ্য পুস্তকরে সীমিত নুহে ভাষা শিক্ষা বেড়ে অভিজ্ঞতা উপরে শ্রেণীরে গুরুত্ব দিয়ে যাব না দেখুন এন সিএ ফাইভ ক ফার্স অপশন কম কহিলা না ভাষা শিক্ষণ কেবল পাঠ্যপুস্তক নেই করা করাবল পাঠ্যপুস্তক এটা গোটে নেগেটিভ ওয়ার্ড আম কাংকি ন খালী পাঠ্যপুস্তকৰে পিলাটি কেমিত ৰব নাই মই আপোনাক আগৰবি ত'লে এই অপশন বি আমাৰ ক্যানচেল ভাষা শিক্ষা বেলেগ শিক্ষক তাষাৰে পঢ়াইবে না এইটাবি ভুল হ'ব শিক্ষক তাষাৰে পঢ়াইলে কেতিয়া হ'ব পিলা মান ভাাৰে হি পঢ়েই পিলা মানে বুজি পাৰিব আমি পিলা মানে পঢ়োজে না তো যদি আমি আম নিজ শিক্ষক তাষাৰে পঢ়াইবে আৰু পিলাটি ন বুজি পাৰ্থ কেমি হ'ব ত'লে এই অপশন বি কানচেল ভাষা শিক্ষা বেলেগ অভিজ্ঞতা উপেৰে শ্ৰেণীৰে গুৰুত্ব দিয়া যাব নাই এই অপশন বি কানচেল অপশন নম্বৰ থ্ৰী ক' ক' না ভাষা শিক্ষা কেৱল পাঠ্যপুস্তকে সীমিত নুহে এইটাই ৰাইট আনচৰ হ'ব পাঠ্যপুস্তকৰে কেৱি ভাষা শিক্ষাটা সীমিত নুই পিলাটি তাৰ এনভাৰনমেণ্ট ৰো তাৰ চতুৰ্পাৰ্শ্বু চবুঠাৰ সেই শিক্ষা লাভ কৰি থাকে কেৱল পাঠ্যপুস্তকেৰে তাৰ ভাষা শিক্ষাটা সীমিত ন থাকে অপশন নম্বৰ থ্ৰী আমাৰ ৰট আনচৰ এবাৰ নেক্সট কোচ্চন কিবা নেক্সট কোৱশ্চন ক' কাৰণাৰ বোধগম্যতা কহিলে কোন বুজাই ଆମର ଅପସନ୍ ଗୁଡ଼ିକ ହେଉଛି ଶୁଣିବା କହିବା ବୁଝିବା ଲେଖିବା ଆମର ରାଇଟ୍ ଆନ୍ସରଟି ଏଠି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଥ୍ରୀ ଧାରଣାର ବୋଧ ଗମ୍ୟତା କହିଲେ ବୁଝିବାକୁ ବୁଝାଏ ଏଠି ଶୁଣିବା କହିବା ଲେଖିବା ଏଗୁଡ଼ାକ ନୁହଁ ବୁଝିବା ମାନେ ହିଁ ହେଉଛି ଧାରଣାର ବୋଧ ଗମ୍ୟତା ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ ଆମର ଅପସନ୍ ଗୁଡ଼ିକ ହେଉଛି ଦୁର୍ବଳତା ଉପରେ ଶବ୍ଦକାଠିନ୍ୟ ଦୂରୀକରଣ ଉପରେ ସବଳତା ଉପରେ ଖାଲି ବ୍ୟାକରଣ ଶିଖିବା ଉପରେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା ଭାଷା ଶିକ୍ଷଣ ସମୟରେ ମାନେ କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ ଦୁର୍ବଳତା ଜମା ବି ନୁହେଁ ପିଲାଟିର ଦୁର୍ବଳତା ଉପରେ କେବେ ବି ଗୁରୁତ୍ୱ ଦେବେ ନାହିଁ ପିଲାଟି ଆହୁରି ୱିକ୍ ହେଇଯିବ ସବଳତା ଉପରେ ଇଏ ବି ହେବନି ଖାଲି ସବଳତା ଉପରେ ଗୁରୁତ୍ୱ ଦେଲେ ତାର ଦୁର୍ବଳତା ଗୁଡ଼ିକ କଡ଼ିଯିବ ସେ ବି ନୁହଁ ଖାଲି ବ୍ୟାକରଣ ଶିଖିବା ଉପରେ ନା ଏ ବି ଭୁଲ ହେବ ଖାଲି ବ୍ୟାକରଣ ଶିଖିବା ଉପରେ ଖାଲି ଗୁରୁତ୍ୱ ଦେବେ ନାହିଁ ଅପସନ୍ ନମ୍ବର ଟୁ ଟି ରାଇଟ୍ ଆନ୍ସର୍ ହେବ କ'ଣ କହୁଛି ନା ଶବ୍ଦକାଠିନ୍ୟ ଦୂରୀକରଣ ଉପରେ ଯଦି ଶବ୍ଦକାଠିନ୍ୟ ଦୂରୀକରଣ ଉପରେ ଆପଣ ଷ୍ଟ୍ରେସ୍ ଦେଉଛନ୍ତି ବା ଗୁରୁତ୍ୱ ଦେଉଛନ୍ତି ତାହେଲେ ଭାଷା ଶିକ୍ଷଣଟି ପିଲାଟିର ସ୍ୱାଭାବିକ ହେବ ସେ କଠିନ ଶବ୍ଦ ଗୁଡ଼ିକ ବୁଝିପାରିବ ଧୀରେ ଧୀରେ ସେ ସେଣ୍ଟେନ୍ ସେଣ୍ଟେନ୍ସଟିକୁ ଯେତେବେଳେ ସେ କଠିନ ଶବ୍ଦଟିକୁ ବୁଝିପାରିବ ଟୋଟାଲ୍ ସେଣ୍ଟେନ୍ସ ବି ବୁଝିପାରିବ ତ ଭାଷା ଶିକ୍ଷଣ ସ୍ୱାଭାବିକ କେଉଁଥିରେ ହୋଇଥାଏ ନା ଶବ୍ଦକାଠିନ୍ୟ ଉପରେ ଦୂରୀକରଣ ଉପରେ ଗୁରୁତ୍ୱ ଦେଲେ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନେ ଦେଖିବା ନେକ୍ସଟ କ୍ୱଶ୍ଚନରେ କ'ଣ କହୁଛି ନା କେଉଁଠି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ଆମର ଅପସନ୍ ଗୁଡ଼ିକ ହେଉଛି ଚିତ୍ର ଦେଖି ଗପ ଲେଖିବା ଗୋଟିଏ ନାମକରଣକୁ ନେଇ କବିତା ଲେଖିବା କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ମୁଖସ୍ଥ କରିଥିବା କବିତାଟିଏ ଲେଖିବା ଦେଖନ୍ତୁ সৃজনাতক লিখনার অন্তর্ভুক্ত নুহে কোটা তাহলে যেগুলা আমি ঠিক লাগুব সৃজনাতক লিখনার অন্তর্ভুক্ত থাক সেগুলা আমি চেক করে নামা যে অপশনটি পড়ে যাব সেইটা আমার হি রাইট আনসর হব চিত্র দেখি গপ লিখবা নিহতি ভাবে চিত্রটি দেখি পিলাটি নিজে থিঙ্ক ভাবিকি ওনকিং স্কিলে পিলাটি যেতবে লেখুছি কিছু তো সেইটা গোটে সৃজনাতক লিখনার অন্তর্ভুক্ত গোটিয়ে নামকরণ কু কবিতা লিখবা গোটে নামকি পিলাটি নিজে ভাবুছি ওন ওয়ার্ড দিয়ে গোটে কবিতা লিখুছি এটা বি সৃজনাতক অন্তর্ভুক্ত কতোটি অসম্পর্কিত শব্দক নেই অনুচ্ছেদ লিখে এটি মধ্যে পিলাটির ক্রিয়েটিভিটি দেখা যাচ্ছে কারণ সে অসম্পর্কিত শব্দক নিয়ে কি সে নিজে অনুচ্ছেদটি লিখুছি লাস্ট অপশন কোণ কুচি মুখস্থা কবিতাটিয়ে লেখা ଦେଖନ୍ତୁ ମୁଁ କହିଛି ମୁଖସ୍ଥ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼ ଏଇଟା କେବେ ବି ଆନ୍ସର୍ ହେବ ନାହିଁ କିନ୍ତୁ ଏଠି ଆମର ଏଇଟା ଆନ୍ସର ହେବ କ'ଣ ପାଇଁ ନା ଅପସନ୍ରେ କହିଛି ନା ଲିଖନର ଅନ୍ତର୍ଭୁକ୍ତ ନୁହେଁ କେଉଁଟା ପିଲା ଏମିତି ଭୁଲ କରିକି ଆସନ୍ତି ଏଇଟା ଉପରେ ଧ୍ୟାନ ରଖୁଥିବେ ଅନ୍ତର୍ଭୁକ୍ତ ନୁହେଁ କେଉଁଟା ତାମାନେ ଅପସନ୍ ନମ୍ବର ଫୋର୍ଟି ଆମର ରାଇଟ୍ ଆନ୍ସର ହେବ ମୁଖସ୍ଥ କରିଥିବା କବିତାଟିଏ ଲେଖିବା ଏଇଟା ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନକୁ ଯିବା নেক্স কোশ্চিন কম কুচি না নিম্নক্তি শিশু মন রে শিক্ষা গ্রহণ করা আগ্রহ সৃষ্টি করে না আমার অপশনগুলি হচ্ছে শিক্ষক কেন্দ্রিক পন্থা শিক্ষার্থী কেন্দ্রিক পন্থা প্রক্রিয়া ভিত্তিক পন্থা ভিত্তিক পন্থা দেখ এটি যে সব পন্থাগুড়ি তা শিশু মন রে শিক্ষা গ্রহণ করা আগ্রহ সুষ্টি করে নাহি কেউটা ইস্যু ভিতর কোটা শিশু মন্দিরে আগ্রহ সৃষ্টি করে না কাজ পন্থা দেখুন পিলাটি পিলাটি এটি আগ্রহ সৃষ্টি হব প কারণ পিলাটি আকটিভ রক্রিয়া ভিত্তিক পন্থা এটি পিলাটি নিজে আকটিভ রহব নিজে সব জিনিস তো তার আগ্রহ সৃষ্টি হব নিহ ভাবে শিক্ষার্থী কেন্দ্রিক পন্থা মানে চাইল্ড সেটার যেত চাইল্ড সেন্টার হয়ে যাচ্ছে তাহলে পিলাটি উপরে সবু निर्भर तो कराटी आग्रह सृष्टि हम तेल आग्रह सृष्टि हेना ना शिक्षक कैन्द्रिक पंथा ऑप्शन नंबर वन रो जब टीचर सेंटर्ड हो जा पाटर से आग्रह केमी हम सीठर सेन्टर मुझक गजापल दूचे जमी लेक्चर मेथड मेंथार। लेक्चर मेथड हूँ शिक्षक कैन्द्रिक पंथा तो मेथड रे कौन हम ना टीचर आसिकी ठिया

ତ ଶିକ୍ଷକ କେନ୍ଦ୍ରିକ ପନ୍ଥାଟା ଆମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ୱାନ୍ ଏବେ ଚାଲନ୍ତୁ ନେକ୍ସଟ କ୍ୱେସ୍କୁ ଯିବା ନେକ୍ସଟ କ୍ୱେସ୍ କ'ଣ କହୁଛି ନା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ ଆମର ଅପସନ୍ ଗୁଡ଼ିକ ହେଉଛି ରୁଚିକର ବିଷୟବସ୍ତୁ ଚୟନ ପ୍ରତିକୂଳ ବିଷୟବସ୍ତୁ ଚୟନ ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ କଳ୍ପନା ଓ ଯୁକ୍ତିଶକ୍ତି ବି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ ଦେଖନ୍ତୁ କ'ଣ କହିଲା ନା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ ଉଚିତ ନୁହେଁ କେଉଁଟା ताहले उचित कोड हमें देखी ना जो ऑप्शन डे हमारा बॉडी जीवन सिटा उचित नहीं है रुचि करो विषय वस्तु चाहे ना नियति भावरे इधर पाठ्य पुस्तक निर्भर चुनो हो ची ପିଲାମାନଙ୍କ ପାଇଁ ରୁଚିକର ବିଷୟବସ୍ତୁ କେଉଁଟା ହେବ ସେଇଟା ତ ଦେଖିବାକୁ ପଡ଼ିବ ଯାହା ହେଲେ ବି କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ ନିହାତି ଭାବରେ ଯେଉଁ ବିଷୟବସ୍ତୁ ଆମେ ଚୁଜ୍ କରୁଛେ ସେଥିରେ ପିଲାଟିର କଳ୍ପନା ଓ ଯୁକ୍ତିଶକ୍ତି କେମିତି ବିକାଶ କରିବ ସେଇଟା ବି ତ ଧ୍ୟାନ ରଖିବାକୁ ପଡ଼ିବ ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ ଏଇଟା ମଧ୍ୟ ଗୋଟେ ପଜିଟିଭ୍ ୱାର୍ଡ଼ ପ୍ରତିକୂଳ ବିଷୟବସ୍ତୁ ଚୟନ ଏଇଟା ହିଁ ଆମର ରାଇଟ୍ ଆନ୍ସର ହେବ ପିଲାଟି ପାଇଁ ପ୍ରତିକୂଳ ବିଷୟବସ୍ତୁ କେମିତି ଚୟନ କରିବେ ଜମା ବି ନୁହଁ ପିଲାଟି ପାଇଁ ଅନୁକୂଳ ବିଷୟବସ୍ତୁ ସବୁବେଳେ ଚୟନ କରାଯାଏ ପ୍ରତିକୂଳ ବିଷୟବସ୍ତୁ ନୁହେଁ ଏଇଟା ହିଁ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଟୁ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି ନା ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା ପ୍ରସଙ୍ଗ ଉପସ୍ଥାପନ ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କେଉଁଟା କେଉଁଟା ମୁଖ୍ୟ ଲକ୍ଷ୍ୟ ନା ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା যোৱা পঢ়িছিল তাক খালি কলাপেৰে লেখিদে সেইটা ক'ৰ গোটেই লক্ষ্য সেইটোক পিলা বুজিব কি এইটো নুহ কেৱল প্ৰশ্নোত্তৰ কাৰ্যক্ৰম পাৰিচালনা খালি প্ৰশ্নোত্তৰ খালী কুৱেশ্যন আনচৰ পিলাক কুৱেশন পচাৰিব পিলা আনচৰ দে এমি হ'লে কোন পাঠ যোজনাৰ এই মুখ্য লক্ষ্য এটা বি হ'ব নাই শ্ৰেণীগৃহৰে শৃংখলা ৰক্ষা কৰিব শ্ৰেণীগৃহেৰে যাতে পঢ়ে খালি পিলা ডিচিপ্লিন ভাৱেৰে পঢ়িবন মেণ্টেন থাকিব ক্লাছ ବାସ୍ ସେତିକି ତ ଲକ୍ଷ୍ୟ ନୁହଁ ପ୍ରସଙ୍ଗ ଉପସ୍ଥାପନ ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା ଦେଖନ୍ତୁ ଏଠି କେତେଟା ପଜିଟିଭ୍ ୱାର୍ଡ଼ ଆମ ଆମକୁ ମିଳିଗଲା ଅପସନ୍ ନମ୍ବର ଥ୍ରୀଟି ଆମର ରାଇଟ୍ ଆନ୍ସର ହେବ ପ୍ରସଙ୍ଗ ଉପସ୍ଥାପନ ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି କ'ଣ କହୁଛି ଦେଖିବା କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ଆମର ଅପସନ୍ ଗୁଡ଼ିକ ହେଉଛି ପାଠ୍ୟପୁସ୍ତକ ଶିକ୍ଷକ ପାଠ୍ୟକ୍ରମ ବିଦ୍ୟାର୍ଥୀ ଆମର ରାଇଟ୍ ଆନ୍ସରଟି ଏଠି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଫୋର୍ ବିଦ୍ୟାର୍ଥୀ ବିଦ୍ୟାର୍ଥୀ କ'ଣ ପାଇଁ ହେବ ନା ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ ଦେଖନ୍ତୁ ପାଠ୍ୟପୁସ୍ତକ ଅଛି ପଢ଼ିବ କିଏ ଶିକ୍ଷକ ଅଛନ୍ତି ପଢ଼େଇବେ କାହାକୁ ପାଠ୍ୟକ୍ରମ ଅଛି ପାଠ୍ୟକ୍ରମ ମଧ୍ୟ କାହା ପାଇଁ ବିଦ୍ୟାର୍ଥୀ ପାଇଁ ବିଦ୍ୟାର୍ଥୀ ହିଁ କେନ୍ଦ୍ରବିନ୍ଦୁ ଯାହା ପାଇଁ ଏ ଟୋଟାଲ ପ୍ରୋସେସ୍ଟା ଫର୍ମେସନ୍ ହେଉଛି ତ ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ହେଉଛି ବିଦ୍ୟାର୍ଥୀ ଅପସନ୍ ନମ୍ବର ଫୋର୍ଟି ଆମର ରାଇଟ୍ ଆନ୍ସର୍ ହେବ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚନ କ'ଣ କହୁଛି ନା ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ ଆମର ଅପସନ୍ ଗୁଡ଼ିକ ହେଉଛି ପୁସ୍ତକରେ ଦିଆଯାଇଥିବା ସୂତ୍ରଗୁଡ଼ିକୁ ଶିକ୍ଷକ ବୁଝାଇବେ ସୂତ୍ରଗୁଡ଼ିକୁ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ ଦେଖନ୍ତୁ କୋଶ୍ଚନ କ'ଣ କହିଲା ନା ବ୍ୟାକରଣର ଶିକ୍ଷାଦାନ ପାଇଁ କେଉଁ ପ୍ରଣାଳୀଟା ସବୁଠାରୁ ଉତ୍ତମ ବା ସର୍ବୋତ୍ତମ ପୁସ୍ତକରେ ଦିଆଯାଇଥିବା ଶିକ୍ଷକକୁ ଶିକ୍ଷକ ସେଇ ପୁସ୍ତକରେ ଯେଉଁ ସବୁ ସୂତ୍ର ଗୁଡ଼ିକ ଦିଆଯାଇଛି ତାକୁ ଖାଲି ବୁଝେଇବେ ଖାଲି ସୂତ୍ର ଗୁଡ଼ିକୁ ବୁଝେଇଦେଲେ କ'ଣ ହେଇଯିବ ନା ଇଏ ବି ନୁହଁ ସୂତ୍ରଗୁଡ଼ିକୁ ମୁଖସ୍ଥ ଦେଖନ୍ତୁ ମୁଖସ୍ଥ ଏଠି ନେଗେଟିଭ୍ ୱାର୍ଡ଼ ପଳେଇ ଆସିଲା ଆକୁ ଦେଖିବାର ହିଁ ନାହିଁ ଏ ଅପସନ୍କୁ ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ খালি সূত্রে যেত জ্ঞান মিলল সে পিলা কিছুটা এক্সাম্পল দেবে সা এ তো নুহ এটি বহু লিমিটেড হয়ে গেলে পিলা মানে অপশন বি ক্যানসেল অপশন নম্বর থ্রি না উদাহরণ ও বিশ্লেষণ মাধ্যমে সূত্রের উপনীত হবেন দেখেবে আপনার পিলা মানুষ কম না নো টু नोन टू अनुन पिला जोडा फर्स्ट आम्ही एग्जांपल नेकी एक्झाम्पल विश्लेषण माध्यम रे आमे सूत्र उपनित होवा पई कण पिका पई पिका किंतु उदाहरणडा उदाहरणटा पई नोन तर जेव्हा पिका को आपण गोष्ट जिथे जिष्परे किती की की को विश्लेषण माध्यमने ता पखरे पहुचेबे ତାହେଲେ ପିଲାମାନେ ସେତେବେଳେ ବେଟର୍ ଲର୍ଣ୍ଣ କରିବେ ପିଲାମାନେ ବେଟର୍ ମନେ ରଖିବେ ଆଉ ତାଙ୍କ ଅଣ୍ଡରଷ୍ଟାଣ୍ଡିଙ୍ଗ ବି ବେଟର୍ ହେବ ତା'ହେଲେ କିନ୍ତୁ ଅପସନ୍ ନମ୍ବର ଫୋର୍ କ'ଣ କହିଥିଲା ନା ଅନ୍ନୋନ୍ ଟୁ ନୋନ୍ କହିଥିଲା ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ ଏଥିରେ ପିଲାମାନେ ସେତିକି ଭଲରେ ମନେ ରଖିବେନି ଯେତିକି ଅପସନ୍ ନମ୍ବର ଥ୍ରୀରେ ମନେ ରଖିବେ ତ ଅପସନ୍ ନମ୍ବର ଥ୍ରୀଟି ଏଇଠି ଆମର ରାଇଟ୍ ଆନ୍ସର ହେବ ଏ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖୁଥିବେ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା ନେକ୍ସଟ କ୍ୱେସ୍ କ'ଣ କହୁଛି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ ଏହାର ମୁଖ୍ୟ କାରଣ କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି ଉତ୍ତରର ଦୀର୍ଘତା ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ ଉତ୍ତରର ତାରତମ୍ୟତା ବ୍ୟକ୍ତିନିଷ୍ଠତା দেখুন আমার এটি রাইট আনসারটি কম হব আমার রাইট আনসারটি হব অপশন নম্বর ফোর ব্যক্তিনিষ্ঠতা দীর্ঘ উত্তরমূলক প্রশ্নর মূল্যায়ন ভিন্ন ভিন্ন পরীক্ষক দ্বারা ভিন্ন ভিন্ন হয়ে থাকে এর মুখ্য কারণ হচ্ছে ব্যক্তিনিষ্ঠতা এলাকু নেক্সট কোশ্চিন কু যা নেক্সট কোশ্চিন কম কৌচে না উচ্চ পঠনর কেউটি অন্ত ଆମର ଅପସନ୍ ଗୁଡ଼ିକ ହେଉଛି ମାନସିକ ଏକାଗ୍ରତା ବିରାମ ଚିହ୍ନ ସମ୍ପର୍କରେ ଧାରଣା ସ୍ପଷ୍ଟ ଅଭିବ୍ୟକ୍ତି ଶୁଦ୍ଧ ଉଚ୍ଚାରଣ ଆମର ରାଇଟ୍ ଆନ୍ସରଟି ଏଠି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ୱାନ୍ ମାନସିକ ଏକାଗ୍ରତା ମାନସିକ ଏକାଗ୍ରତା ହେଉଛି ଉଚ୍ଚ ପଠନର ଅନ୍ତରାୟ କ୍ୱେସନ୍ ନମ୍ବର ଥାର୍ଟିନ୍ କ'ଣ କହୁଛି ନା କେଉଁଠି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ଆମର ଅପସନ୍ ଗୁଡ଼ିକ ହେଉଛି କୃତି ପରୀକ୍ଷା ଧାରାବାହିକ ପରୀକ୍ଷା ପ୍ରବୀଣତା ପରୀକ୍ଷା ବାର୍ଷିକ ପରୀକ୍ଷା ରାଇଟ୍ ଆନ୍ସରଟି ଏଠି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଟୁ ଅପସନ୍ ନମ୍ବର ଟୁ ହେବ ରାଇଟ୍ ଆନ୍ସର ଧାରାବାହିକ ପରୀକ୍ଷା ଧାରାବାହିକ ପରୀକ୍ଷାଟି ହେଉଛି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ବାର୍ଷିକ ପରୀକ୍ଷା ନୁହେଁ ପ୍ରବୀଣତା ପରୀକ୍ଷା ମଧ୍ୟ ନୁହେଁ କୃତି ପରୀକ୍ଷା ମଧ୍ୟ ନୁହେଁ ଅପସନ୍ ନମ୍ବର ଟୁଟି ଆମର ରାଇଟ୍ ଆନ୍ସର ହେବ ଏବେ ଚାଲନ୍ତୁ ନେକ୍ସଟ କ୍ୱେସ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚିନ୍ କ'ଣ କହୁଛି ନା କେଉଁ ପଦ୍ଧତି ଦ୍ଵାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ଆମର ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ପଠନ ସରବ ପଠନ ନିରବ ପଠନ ଉଚ୍ଚ ପଠନ ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଥ୍ରୀ ନିରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ନିରବ ପଠନ ଦ୍ୱାରା ମନେ ରଖିବେ ପିଲାମାନେ ଭାବଧାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିପାରିଥାନ୍ତି କାହା ଦ୍ଵାରା ନା ନିରବ ପଠନ ଦ୍ୱାରା ଦ୍ରୁତ ପଠନ ଜମା ନୁହେଁ ପିଲା ସ୍ପିଡ଼ରେ ପଢ଼ି ଦେଇଯିବ କିଛି ବୁଝିନଥିବ ଉଚ୍ଚ ପଠନ ଖାଲି ବଡ଼ ବଡ଼ ପାଟରେ ପଢ଼ି ଦେଉଥିବ ସେଠି ସେ ବଡ଼ ବଡ଼ ପାଟରେ ପଢ଼ିଲେ କ'ଣ ପିଲାଟା ତା'ର ପ୍ରନାଉନସିଏସନ୍ ଉପରେ ଟିକେ ବେଶି ଧ୍ୟାନ ଦେଉଥିବ ତ ତା ଭାବଧାରା ବୁଝିବା ପାଇଁ ସେତେ ବି ସମର୍ଥ ହେବନି ଯେତିକି ନିରବ ପଠନରେ ସେ ସମର୍ଥ ଥାଏ ଉଚ୍ଚ ପଠନରେ ବି ସମର୍ଥ ଥାଏ କିନ୍ତୁ ଏତେ ବି ସମର୍ଥ ନଥାଏ ଯେତିକି ନିରବ ପଠନରେ ଥାଏ ତ ରାଇଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଥ୍ରୀ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନକୁ ଯିବା ନେକ୍ସଟ କ୍ୱଶ୍ଚନ କ'ଣ କହୁଛି ନା ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ ଆମର ଅପସନ୍ ଗୁଡ଼ିକ ହେଉଛି ସାକ୍ଷାତକାର ଜନିତ ଭୟ ଦୂରୀକରଣ ଲିଖନ ଦକ୍ଷତାର ଅଭିବୃଦ୍ଧି ଭାବ ବିନିମୟ ଦକ୍ଷତାର ବିକାଶ ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ଦେଖନ୍ତୁ ଏଠି ପୁରା କ୍ୱଶ୍ଚନ ଆନ୍ସର ଆମକୁ କ୍ଲିୟର ଦେଖାଯାଉଛି ନା ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ କେଉଁଟା ହୁଏ ନାହିଁ ନା এই দেখোন অপচন নম্বৰ টু আমাক ক' কা না লিখন দক্ষতাৰ অভিবৃদ্ধি আম কেশন কম পচাৰি মৌখিক ধাৰা কিন্তু আন যোন অপচনৰে অঁ লিখনন ধাৰা তৌখিক সৈতে লিখনৰ কিছুবি সামঞ্জস্য নাই ত' অপশন নম্বৰ টুটি ৰন্সৰ হ'ব যেতিয়া মৌখিক ধাৰাৰে মৌখিক ধাৰা বিষয়ে আমাক কুৱেশন পচাৰা হ'ব কিন্তু অপচনৰে লিখন ধাৰা কথা পচাৰি ত' এই কেমি হ'ব হ'ব নাই ଅପସନ୍ ନମ୍ବର ୱାନ୍ କ'ଣ କହିଛି ନା ସାକ୍ଷାତକାର ଜନିତ ଭୟ ଦୂରୀକରଣ ନିହାତି ଭାବରେ ଏଇଟା ମୌଖିକ ଧାରା ସହିତ ରିଲେଟେଡ଼୍ ଭାବ ବିନିମୟ ଦକ୍ଷତାର ବିକାଶ ଏଇଟା ମଧ୍ୟ ରିଲେଟେଡ଼ ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ଏଇଟା ମଧ୍ୟ ରିଲେଟେଡ଼ ତାହେଲେ ଅପସନ୍ ନମ୍ବର ଟୁଟା ଆମର ରାଇଟ୍ ଆନ୍ସର୍ ହେବ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚିନ୍ଟେ କ'ଣ କହୁଛି ନା କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବ ପ୍ରଶ୍ନଗୁଡ଼ିକ ବିଷୟ ଭିତ୍ତିକ ଅତି ଜଟିଳ ହେବା ଦରକାର ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ୱାନ୍ ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର ଏଇଟା କ'ଣ ନା ଉତ୍ତମ ପ୍ରଶ୍ନପତ୍ରର ଗୋଟେ ଲକ୍ଷଣ ଅନୁମାନ କରିକି ପିଲାଟି ଉତ୍ତର ଦେବ କି ଆନୁମାନିକ ଉତ୍ତରମୂଳକ ହେବ ଏଇଟା ଜମା ନୁହଁ ପ୍ରଶ୍ନଗୁଡ଼ିକ ବିଷୟ ଭିତ୍ତିକ ଅତି ଜଟିଳ ହେବା ଦରକାର ଜମା ନୁହଁ ପିଲାଙ୍କ ପାଇଁ ଅତି ଜଟିଳ କେବେ ପ୍ରଶ୍ନ କହିବେ ଜମା ବି ନୁହେଁ ଏକାଧିକ ଉତ୍ତରମୂଳକ ହେବା ଦରକାର ନା ଗୋଟେ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ଉତ୍ତର ଥିବ ପିଲାଟି କନଫ୍ୟୁଜ୍ ହେଇଯିବ ନା ଏବେ ନୁହଁ ଅପସନ୍ ନମ୍ବର ୱାନ୍ଟି ରାଇଟ୍ ଆନ୍ସର ହେବ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚନଟି କ'ଣ କହୁଛି ନା ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ ଆମର ଅପସନ୍ ଗୁଡ଼ିକ ହେଉଛି କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର ଦୁଇଟି ଫୁଲର ନାମ କୁହ ଆକାଶର ବିପରୀତାର୍ଥବୋଧକ ଶବ୍ଦଲେଖ ବୃକ୍ଷ ବୃକ୍ଷଲତା ଆମର କାହିଁକି ଦରକାର ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଫୋର୍ ବୃକ୍ଷଲତା ଆମର କାହିଁକି ଦରକାର ଏଇଟା ହେଉଛି ଗୋଟେ ବୋଧାତ୍ମକ ପ୍ରଶ୍ନ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନକୁ ଯିବା ନେକ୍ସଟ କ୍ୱଶ୍ଚନଟି କ'ଣ କହୁଛି ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଠି ଏକ ବିଶେଷତ୍ୱ ନୁହେଁ ଆମର ଅପସନ୍ ଗୁଡ଼ିକ ହେଉଛି ଅଭିଜ୍ଞତା ଭିତ୍ତିକ ଅଭ୍ୟାସ କାର୍ଯ୍ୟ ଭିତ୍ତିକ ବିମୂର୍ତ୍ତ ଧାରଣା ଭିତ୍ତିକ ମୂଲ୍ୟାୟନ କାର୍ଯ୍ୟ ଭିତ୍ତିକ ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଥ୍ରୀ ବିମୂର୍ତ୍ତ ଧାରଣା ଭିତ୍ତିକ ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର ଏଇଟା ଗୋଟେ ବିଶେଷତ୍ୱ ନୁହେଁ କେଉଁଟା ନା ବିମୂର୍ତ୍ତ ଧାରଣା ଭିତ୍ତିକ ତାହେଲେ ଅଭିଜ୍ଞତା ଭିତ୍ତିକ ଅଭ୍ୟାସ କାର୍ଯ୍ୟ ଭିତ୍ତିକ ମୂଲ୍ୟାୟନ ଭିତ୍ତିକ ଏସବୁ ଗୋଟେ ଗୋଟେ ବିଶେଷତ୍ୱ କାହାର ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚିନ୍ କ'ଣ କହୁଛି କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ଆମର ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ପଠନ ନିରବ ପଠନ ଉଚ୍ଚ ପଠନ ଦଳଗତ ପଠନ ଏ କୋଶ୍ଚିନ୍ଟି ଆଉଥରେ ରିପିଟ୍ ହେଇଯାଇଛି ଆମେ ପୂର୍ବରୁ କରିଥିଲେ ଅପସନ୍ ନମ୍ବର ଟୁ ଟି ରାଇଟ୍ ଆନ୍ସର ହେବ ନିରବ ପଠନ ନିରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୋଇଥାନ୍ତି ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନେକ୍ସଟ କ୍ୱଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ কম আপস গুড়ি অনেক কম কথন দক্ষতা সীমিত শব্দভণ্ডার নির্ভুল বাক্য গঠন করে নপার প্রশ্নর উত্তর ভালোভাবে লেখিপার আমার রাইট আনসারটি কম হব রাইট আনসারটি হব অপশন নম্বর ফোর অপশন নম্বর ফোরটি রাইট আনসার হব এই প্রশ্নর উত্তর ভালোভাবে লিখিপার এইটা କାହା ପାଖରେ ଦେଖାଯାଏ ନାହିଁ ନା ବହୁ ଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଏଇଟା ଦେଖାଯାଏ ନାହିଁ କ'ଣ ନା ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନକୁ ଯିବା ନେକ୍ସଟ କ୍ୱଶ୍ଚିନ୍ କ'ଣ କହୁଛି ନା ନିମ୍ନକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ଆମର ଅପସନ୍ ଗୁଡ଼ିକ ହେଉଛି କବିତା ରଚନା ପ୍ରତିଯୋଗିତା ଆବୃତ୍ତି ପ୍ରତିଯୋଗିତା ପାଠ ଯୋଜନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଥ୍ରୀ ପାଠ ଯୋଜନା ପାଠ ଯୋଜନା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ତାମାନେ ଏଠି ଆମର ଆହୁରି ବି ବହୁତ ଜିନିଷ ଏ କୋଶ୍ଚିନ୍ ଆମକୁ ମିଳୁଛି ନା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ତାହେଲେ କ'ଣ କ'ଣ ଯଦି ପାଠ୍ୟ ଯୋଜନାଟା ଅନ୍ତର୍ଗତ ନୁହେଁ ତାହେଲେ କବି ରଚନା କବିତା ରଚନା ପ୍ରତିଯୋଗିତା ଆବୃତ୍ତି ପ୍ରତିଯୋଗିତା ଏ ଏହି ଦୁଇଟି ହେଉଛି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନକୁ ଯିବା ନେକ୍ସଟ କ୍ୱଶ୍ଚନ କ'ଣ କହୁଛି ନା ବୌଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ ଆମର ଅପସନ୍ ଗୁଡ଼ିକ ହେଉଛି ପଠନ ଲିଖନ କଥନ ବ୍ୟାକରଣ ଜ୍ଞାନ ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ୱାନ୍ ପଠନ ବୌଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ ପଠନ କାର୍ଯ୍ୟ ଅଧିକ ଆବଶ୍ୟକ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନରେ ଦେଖିବା ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର ଏହା ନିମ୍ନକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ ଆମର ଅପସନ୍ ଗୁଡ଼ିକ ହେଉଛି ଚୟନମୂଳକ ପ୍ରଶ୍ନ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମେଳକ ପ୍ରଶ୍ନ ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଟୁ ଅଭିବ୍ୟକ୍ତି ମୂଳକ ପ୍ରଶ୍ନ ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି ଏଇଟା କେଉଁ ପ୍ରକାରର ପ୍ରଶ୍ନ ନା ଅଭିବ୍ୟକ୍ତି ମୂଳକ ପ୍ରଶ୍ନ ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ କଥନ ପଠନ ଲିଖନ ଲିଖନ ପଠନ କଥନ ଶ୍ରବଣ ପଠନ ଶ୍ରବଣ ଲେଖନ କଥନ ଶ୍ରବଣ ପଠନ କଥନ ଲେଖନ ଆମେ ଏଇଟା ଆଗରୁ ଜାଣିଛେ ବି ଅପସନ୍ ନମ୍ବର ୱାନ୍ଟି ରାଇଟ୍ ଆନ୍ସର୍ ହେବ ଶ୍ରବଣ କଥନ ପଠନ ଲେଖନ ଏଇଟା ହିଁ ଠିକ୍ ସୋପାନ କେଉଁଥିପାଇଁ ନା ମାତୃଭାଷା ଶିକ୍ଷା ପାଇଁ ଏବେ କ୍ୱଶ୍ଚନ ନମ୍ବର ଟ୍ୱେଣ୍ଟି ଫାଇଭ୍ କ'ଣ କହୁଛି ନା କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ଆମର ଅପସନ୍ ଗୁଡ଼ିକ ହେଉଛି କବିତା ଓ ପ୍ରବନ୍ଧ ଲେଖିବା ଭୁଲ ବାକ୍ୟଗୁଡ଼ିକ ସଂଶୋଧନ କରିବା ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ଆମର ରାଇଟ୍ ଆନ୍ସରଟି କ'ଣ ହେବ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଫୋର୍ ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ଏଇଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କବିତା ଓ ପ୍ରବନ୍ଧ ଲେଖିବା ଏଇଟା ପ୍ରଧାନ ଉଦ୍ଦେଶ୍ୟ ନୁହେଁ ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା ଏଇଟା ପ୍ରଧାନ ଉଦ୍ଦେଶ୍ୟରେ ଏସବୁ ଯାଏ ନାହିଁ ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା ଏସବୁ ବି ନୁହେଁ ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ହେଉଛି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ଦେଖନ୍ତୁ ପ୍ରଧାନ ଉଦ୍ଦେଶ୍ୟ ପଚାରୁଛି ଏସବୁ ଅପସନ୍ ଆପଣଙ୍କୁ ଠିକ୍ ଲାଗିବ কিন্তু অপশন নম্বর ফোরটি আমার রাইট আনসর হব এটা ব্যাকরণ শিক্ষার প্রধান উদ্দেশ্য হয়ে থাকে তো ফ্রেন্ডস আজি তো আমার এটি কোয়েশন লা যদি আপনার ভিডিওটি ভাল লাগিছি তাহলে গোটে লাইক আেয়ার করে দি আমি সবসক্রাইব করে দিও এবং পাখে থাকা বেল আইকনটি প্রেস করে দিও তাকে আমার যেত ভিডিও আপলোড হব আপনার নোটিফিকেসনটি পৌঁছি য তো আজ এত কোয়েশন লা আমি নেক্সট ক্লাশ কু আছে নয় এম সি কো সহ ডিসকসন করা ইউ